भगवते वासुदेवाय। ओम नमो भगवते गुरुदेवाय। ओम नमः भगवते शिशु अनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। नम पंकजनाभाय नम पंकजमालिने नम पंकजनेत्राय नमस्ते पंकजांग्रे। जया शिशुअनंत राजा राम जया सत्य सनातन कल की राम जया शिशुअनंत राजा राम जया सत्य सनातन कल की राम जया शिशुअनंत राजा राम जया सत्य सनातन कल की राम जया शिशुअनंत राजा राम जया सत्य सनातन कल की राम जया शिशुअनंत राजा राम जया सत्य सनातन कल की राम जया शिशुअनंत राजा राम जया सत्य सनातन कल की राम। परमाराध्य परम प्रेमय चिन्मय चिदिघन चिदानंद रूपी प्रातस्मरण मोर गुरुदेव विश्व प्रेमी बलियांगर अभचरण बिंदुरे ए सेवक गोपाल प्रणाम नवेदन करुच्छी। अगणित श्रोताबंधु मानू सेवक प्रणाम नवेदन करुच्छी। ज्ञानी गुणी भगवती पिपासु समस्त को सेवक प्रणाम नवेदन करुच्छी। युवपीढ़ी मान शुभेच्छा प्रदान करुच्छी। प्रतिदिन सका छटिकार आम भाव भागवत कथा आलोचना करुचे। आपण मैंने भल भाव गोटे कथा को विचार करें आम देवजानी एवं शर्मिष्ठा कथा गत अध्याय रे गत काली आम श्रवण करुले। दुई जन कन्या जड़े राज परिवार रे बढ़ी चंती दैत्यराज कन्या दैत्यराज वृषपर्वा कन्या हूँ शर्मिष्ठा एवं शुक्राचार्य कन्या हूँ देवजानी। चपल तार बयस ए चपल मती दुईज बालिका राजकन्या दिने जंगल को जाइचंती स्नान करिबा पाई शिव एवं पार्वती भगवान शिव पार्वती आसुथुबार जानी अनुभव करी से माने चटापट मान तरतर ही देवजानी कौन कल शर्मिष्ठा वस्त्र को परिधान करेतु से राजकन्या जेहेतु से राजकन्या एवं आतिथ्य भाव शुक्राचार्य एवं देवजानी रही शर्मिष्ठा जेहेतु जड़े राजकन्या तेणु मो वस्त्र कहीं पिंधिदेलु यही कथा को कहीकिर बिगड़ी क्रोधान्वित होती जहाँ तांको मन को आसी मनीष छोट हो किंबा बड़ हो प्रति मनीष भितर स्वाभिमान अच्छी ये स्वाभिमान को नहीं मनीष बंची थाए मनीष सबकि सह्य कर पारे कहार कटु वक्तव्य को केवे सह्य कर पारे ना तेणु आमे सदा प्रचेषा कर उचित जे आम मनरु केमिति मधुर कथा आसीब आमे आम तुंडरे मधुर कथा अन्य मानुंगु कहि परिबा।
ଏଇ ମଧୁର କଥାକୁ ହୃଦୟକୁ ମଧୁର କରିବା ପାଇଁ ମହାପୁରୁଷମାନେ ଆଚାର୍ଯ୍ୟମାନେ ଏବଂ ଭାଗବତ ନିଜେ ପ୍ରତିଟି କଥା ଲେଖୁଛନ୍ତି। ତୁମେ ମଧୁର ବଚନ କୁହ। ମଧୁର ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ କହି ତୋ ଶିବ ଜନ ମନ କହି ତୋ ଗୋବିନ୍ଦ ଗୋବିନ୍ଦ ପଦୁ ଗଡ଼ୁଛି ମକର। ଆମ ମନ ଭିତରେ ଯଦି ମଧୁର କଥା ନ ଆସିବ, ଆମେ ଯଦି ଅନ୍ୟକୁ ମଧୁର କଥା ନହେବା, ତେବେ ଆମେ ଜନମାନସକୁ ଏହା ଦ୍ୱାରା ଆମର କ'ଣ ହବ ନା ପାପ ହବ, ଅନାଚାର ହବ। ଇଏ କାର୍ଯ୍ୟ କରିଦେଇକି ରାକ୍ଷାସ କୂଳର ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା କ'ଣ କଲେ ନା ସିଏ ତାଙ୍କର ପଳେଇଲେ। ଇଏ କୂପ ଭିତରେ ପଡ଼ିଛନ୍ତି କି ନା ଦେବଯାନୀ ପଡ଼ିଛନ୍ତି, ଅନ୍ୟ କଥା କହିବା ପରେ କୂପ ଭିତରୁ ଠେଲି ଦେଇଛନ୍ତି, ନିଜର ସଖୀମାନଙ୍କ ସହିତ ଫେରି ଆସିଲେ। ଏଠି ଶର୍ମିଷ୍ଠା ପଳେଇ ଆସିବା ପରେ ଦେବଯାନୀ କୂପ ଭିତରେ ବସିକି କାନ୍ଦୁଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାକୁ ରଖିବେ ଅନନ୍ତ, ଯାହାଙ୍କୁ ଅନନ୍ତ ରକ୍ଷା କରିବେ, ତାଙ୍କୁ ଆଉ କିଏ କିଛି କରିପାରିବେ କି? ଏ ଅନନ୍ତ କିଏ ନା, ଏ ଅନନ୍ତ ହେଉଛନ୍ତି ସର୍ବବ୍ୟାପକ, ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ଭଲ ଗୁଣ ଅଛି, ଇଏ ହେଉଛି ଅନନ୍ତଙ୍କର ମାନେ ଭଗବାନଙ୍କର ଗୁଣ। ସିନା ଦେବଯାନୀ ସିନା ଭୁଲ ବଶତର ପିନ୍ଧି ଦେଇଥିଲେ ଶର୍ମିଷ୍ଠାଙ୍କର ବସ୍ତ୍ରକୁ, କିନ୍ତୁ ଶର୍ମିଷ୍ଠା ଯେଉଁ କାର୍ଯ୍ୟ କରିଲେ ଯାହାଫଳରେ ଆଜି ଦଣ୍ଡ ପାଉଛନ୍ତି ଦେବଯାନୀ, ଏବଂ କୂଅ ଭିତରେ ଅଛନ୍ତି, ଚିତ୍କାର କରୁଛନ୍ତି, ମୋତେ କିଏ ରକ୍ଷା କର, କିଏ ରକ୍ଷା କର। ଯେହେତୁ ରାଜକନ୍ୟାଟି ଏଇ କାର୍ଯ୍ୟ କରିଛି, ତାଙ୍କ ସଖୀମାନେ ତାଙ୍କ ସହିତ ପଳେଇଛନ୍ତି, ଏବଂ ଦେବଯାନୀଙ୍କୁ କୂପ ଭିତରୁ କିଏ ଉଦ୍ଧାର କରିନାହାନ୍ତି, କିନ୍ତୁ ରାଜା ଯଜାତି ଆସିଥିଲେ ଜଙ୍ଗଲକୁ। ଯଜାତି ଜଙ୍ଗଲ ଭିତରେ ମୃଗୟା ବିନୋଦ ପାଇଁ ଆସିଛନ୍ତି, ମୃଗୟା ଶିକାର ପାଇଁ ଆସିଛନ୍ତି। ତାଙ୍କୁ ବହୁତ ଶୋଷ ଲାଗିଲା। ଦେଖନ୍ତୁ, ଇଏ ହେଉଛି ଗୋଟେ ସଂଯୋଗ, ମଣିଷର ସଂଯୋଗ, ତାକୁ କେହି କିଛି କହିପାରିବେନି କେମିତି ମଣିଷର ସଂଯୋଗ ହୁଏ। ଯେତେବେଳେ ବହୁତ ଜୋର ଶୋଷ ଲାଗିଲା, ସେତେବେଳେ ଯଜାତି କ'ଣ କଲେ ନା, କୂପ ପାଖକୁ ଗଲେ ପାଣି ପିଇବା ପାଇଁ। କୂପ ପାଖରେ ପହଞ୍ଚିଗଲା କତୁରୁ ଦେଖିଲେ କୂପ ଭିତରେ ଜଣେ କେହି ଅତ୍ୟନ୍ତ ସୁନ୍ଦରୀ ବାଳିକାଟିଏ ହାତ ଠାରୁଛି, ଡାକୁଛି, କହିଁ କହିଁ କାନ୍ଦୁଛି। କିଏ ସିଏ? ଜାଣିବା ପାଇଁ ଯେତେବେଳେ ଚାହିଁଲେ ଯଜାତି ତାଙ୍କୁ ସେ କୂପ ଭିତରୁ ଆଗ ଉଦ୍ଧାର କଲେ, ଏବଂ ପଚାରୁଛନ୍ତି ତୁମେ କିଏ। ଯଜାତି ପଚାରୁଛନ୍ତି ତୁମେ କିଏ, ଦେବଯାନୀ କହୁଛନ୍ତି ମୁଁ ହେଉଛି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ। କହିଁ କହିଁ କାନ୍ଦୁଛନ୍ତି, ତାଙ୍କୁ ବୁଝାଉଛନ୍ତି ତୁମେ ମନ ଦୁଃଖ କର ନା। ଜଣେ ରାଜା ଗୋଟେ କନ୍ୟାଙ୍କୁ ଆଶ୍ୱାସନା ଦେବା ପାଇଁ ତାଙ୍କ ମନ ଭିତରେ ସାହସ ସଞ୍ଚାର କରିବାକୁ ଯଦି ମୁଁ ତୁମ ସହିତ ଅଛି, ତୁମେ ମନ ଦୁଃଖ କର ନା, ଏହା କିଛି ଖରାପ କଥା ନୁହଁ। ଜଣଙ୍କୁ ସାହସ ଦେବା, ଜଣଙ୍କୁ ଧୈର୍ଯ୍ୟ ଦେବା କିଛି ଖରାପ କଥା ନୁହଁ। ଏଠି ଦେବଯାନୀ ତାଙ୍କୁ ଦେଖିଦେଇକି ଏତେ ବଡ଼ ଅସହାୟ ସମୟରେ ମୋତେ ଆସି ସହଯୋଗ କରିଛନ୍ତି, ମୁଁ କୂପ ଭିତରେ ପଡ଼ିଯାଇଛି, ମୁଁ ଜଣେ ବ୍ରାହ୍ମଣ କନ୍ୟା, ଇଏ ଜଣେ କ୍ଷତ୍ରିୟ ରାଜା, ତାଙ୍କୁ ପଚାରିଲେ ତୁମେ କିଏ ନା ମୁଁ ହେଉଛି ରାଜା ଯଜାତି। ତାଙ୍କ ମନେ ମନେ ଚିନ୍ତା କଲେ, ବିପଦର ବନ୍ଧୁ ହିଁ ପ୍ରକୃତରେ ବନ୍ଧୁ, ଏବଂ ମୁଁ ମଧ୍ୟ ଅଭିଶାପ ପାଇଛି, ମୁଁ ଅଭିଶାପ ପାଇଛି ଯେ ମୋତେ କ'ଣ ଅଭିଶାପ ପାଇଛନ୍ତି, ଭାଗବତ କହୁଛନ୍ତି ଏ ଶାସ୍ତ୍ର ମୋତେ ବିଚାରନ୍ତେ
ବ୍ରାହ୍ମଣେ ନ କରିବେ ମୋତେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ କଚ ଯେ ବୃହସ୍ପତି ବଳା ପୂର୍ବେ ସେ ମୋତେ ସାପ ଦେଲା ଗୋବିନ୍ଦ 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 ଏଠି କ'ଣ ହେଇଛି ନା ନା ମନେ ମନେ ଚିନ୍ତା କଲା ଇରେ ବୃହସ୍ପତିଙ୍କର ପୁତ୍ର ଗଚ ଯେଉଁ ଅଭିଶାପ ଦେଇଛନ୍ତି ସେ ଅଭିଶାପରୁ ତ ମୁଁ ନିବୃତ୍ତ ହେଇପାରିବି ନାହିଁ କାହିଁକି ନା ସେ ଅଭିଶାପ ଦେଇଥିଲେ ଯେ ତୁମେ ସେ ଅଭିଶାପର କଥା ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ ଅଛି ଅଭିଶାପ ଦେବାର କାରଣ ହେଉଛି କ'ଣ ନା ଅଭିଶାପ ଦେବାର କାରଣ ହେଉଛି ବୃହସ୍ପତିଙ୍କର ପୁତ୍ର ଯିଏ ବୃହସ୍ପତି କଚ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମୃତ ସଞ୍ଜୀବନୀ ବିଦ୍ୟା ଅଧ୍ୟୟନ କରୁଥିଲେ କଚ ସେତେବେଳେ ବୃହସ୍ପତିଙ୍କର ପୁତ୍ର ସେ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମୃତ ସଞ୍ଜୀବନୀ ଗ୍ରହଣ କରୁଥିଲେ ଇଏ ଗୃହକୁ ଯେତେବେଳେ ଫେରୁଥିଲେ ସେହି ସମୟରେ ଏଇ ଦେବଯାନୀ ତାକୁ ବିବାହ କରିବାକୁ ଚାହିଁଲେ ଏ ଦେବଯାନୀ କ'ଣ କଲେ ବିବାହ କରିବା ମାତ୍ର ଗୁରୁକନ୍ୟା ହୋଇଥିବାରୁ କଚ ତାହାଙ୍କର ପ୍ରସ୍ତାବକୁ ମନା କରିଦେଲେ ବୃହସ୍ପତିଙ୍କର ପୁତ୍ର କଚ ଆସିଥିଲେ କାହା ପାଖକୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମୃତ ସଞ୍ଜୀବନୀ ଶିଖିକି ଯାଉଥିଲେ ଦେବଯାନୀ ମାନେ ସେ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେଖିଗଲେ ତାଙ୍କୁ ବିବାହ କରିବା କଥା ଇଏ ତାଙ୍କୁ ମନା କଲେ କହିଲେ ଗୁରୁଙ୍କର କନ୍ୟା ମୁଁ ବିବାହ କରିବିନି ଏ ପ୍ରସ୍ତାବ ଅସ୍ୱୀକାର କରିବି ଏଣୁ ଦେବଯାନୀ ଅତ୍ୟନ୍ତ କ୍ରୋଧିତ ହୋଇ ତାକୁ ଅଭିଶାପ ଦେଲେ ତୁ ଅଧ୍ୟୟନ କରିଥିବା ସମସ୍ତ ବିଦ୍ୟା ନିଷ୍ଫଳ ହୋଇଯାଉ ବୋଲି କିଏ କହିଲେ ନା ଦେବଯାନୀ କହିଲେ ଅପରପକ୍ଷରେ କଚ କହିଲେ ମୁଁ ତ କୌଣସି ଅପରାଧ କରିନାହିଁ ତମେ ଯଦି ଜଣେ ଗୁରୁଙ୍କର କନ୍ୟା ହେଇ ମୋତେ ଏଭଳି ଅଭିଶାପ ଦେଉଛ ତୁମକୁ ମଧ୍ୟ ମୁଁ କହୁଛି କୌଣସି ବ୍ରାହ୍ମଣ ତୋତେ ପତ୍ନୀ ରୂପରେ ଗ୍ରହଣ ନ କରୁ ତ ଏଇ ଅଭିଶାପଟି ଆଜି ମନେ ପଡ଼ିଗଲା ପ୍ରିୟ ସଜ୍ଜନ ମନେ ରଖିଥିବେ ବୃହସ୍ପତିଙ୍କର ପୁତ୍ର ହେଉଛନ୍ତି କଚ ମାନେ ମୃତ୍ୟୁ ସଞ୍ଜୀବନୀ ଶିକ୍ଷା କରିବା ପାଇଁ ଆସିଥିଲା ଫେରୁଥିବା ସମୟରେ ଦେଖିଲା ଦେବଯାନୀଙ୍କୁ ଦେବଯାନୀ ତାଙ୍କୁ ବିବାହ କରିବାର ପ୍ରସ୍ତାବ ଦେଲେ ଗୁରୁକନ୍ୟା ହେଇଥିବାରୁ କଚ ମନା କରିଲେ କଚଙ୍କୁ ଅଭିଶାପ ଦେଇଦେଲେ ତୁମେ ଯେଉଁ ବିଦ୍ୟା ଶିଖିଛ ସେ ତୁମେ ଭୁଲିଯାଅ ତା ପ୍ରତିପକ୍ଷରେ ତୁମେ କହିଦେବ ତୁମେ କ୍ଷତ୍ରିୟ ଘରେ ବିବାହ କରିବ ତୁମେ କୌଣସି ବ୍ରାହ୍ମଣ କନ୍ୟା ନା ବ୍ରାହ୍ମଣ ବର ତୁମକୁ ମିଳିବେ ନାହିଁ ତେଣୁକରି ଆଜି ସେଇ ପରିସ୍ଥିତି ଆସି ପହଞ୍ଚିଯାଇଛି ଏ ଶାସ୍ତ୍ର ମୋତେ ବିଚାରନ୍ତେ ବ୍ରାହ୍ମଣେ ନ ବରିବେ ମୋତେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ କଚ ଯେ ବୃହସ୍ପତି ବଳା ପୂର୍ବେ ସେ ମୋତେ ସାପ ଦେଲା ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ସେ ସାପ ନହିଲା ଅନ୍ତର ଏଣୁ କ୍ଷତ୍ରିୟ ମୋର ବର ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ପଚାରୁଛନ୍ତି ଯଦାତି ଶ୍ରମିଷ୍ଠାଙ୍କୁ ଶର୍ମିଷ୍ଠାଙ୍କୁ ପଚାରୁଛନ୍ତି ଯଦାତି ପଚାରୁଛନ୍ତି ଯଦାତି ପଚାରିବେ କେତେବେଳେ ନା ଭବିଷ୍ୟତରେ ପଚାରିବେ କିନ୍ତୁ ବର୍ତ୍ତମାନ ଦେବଯାନୀ ପଚାରୁଛନ୍ତି ଯଜାତିଙ୍କୁ ଯଜାତି ପଚାରୁ ଦେବଯାନୀଙ୍କୁ କ'ଣ ହେଇଛି ଯଜାତି ତ ପଚାରିଲେ ଦେବଯାନୀ କହିଲେ ଯେ ଶର୍ମିଷ୍ଠାଙ୍କ ସହିତ ମୁଁ ଆସିଥିଲି ଶର୍ମିଷ୍ଠା ମୋତେ କୂପ ଭିତରୁ ଠେଲିଦେଲେ ମୁଁ ପଡ଼ିଗଲି ମୁଁ ଅଜାଣତରେ ତରତର ହେଇ ନିଜ ଲଜ୍ଜା ଅବସରରେ ମୁଁ କ'ଣ କହିଲି ନା ପିନ୍ଧିଦେଲି ତା'ର ବସ୍ତ୍ରକୁ ତେଣୁକରି ଶର୍ମିଷ୍ଠା ମୋତେ କ'ଣ କଲା ଠେଲିଦେଲେ ମୁଁ ଏଇଠି ପଡ଼ିଥିଲି ତେଣୁକରି ଆପଣ ମୋତେ ରକ୍ଷା କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଆଜି ସେଇ ଯଜାତି ରାଜା ଯଜାତି ବିଦାୟ ନେଇକି ଫେରିଲେ ଦେବଯାନୀ ଯେତେବେଳେ ଘରକୁ ଫେରିଛନ୍ତି ଏ ବିଷୟ ଆମେ ମଧ୍ୟ
टेन्थ समय रे पढ़ा जाइथिला प्लस टू समय रे मध्ये ए देवजानी जदातिंक पढ़ा जाइथिला ए काहेकि पढ़ा जाइथिला शर्मिष्ठा विषयटि त पढ़िवार गोटे कारण थिला त गोटे पदरे थिला क्षमा देले झियो क्षमा तो मिलई क्षमार नाही अंत माने झियो तू केतेबेले कहिछन जेतेबेले जाइछंती देवजानी जाइछंती घर को जाइछंती सेठे तांगा पिता जी शुक्राचार्य अच्छा पाखे कहले पिताश्री मुझे गोटे कथा कह कौन है माँ तू कौन कह कूँ कहीं ये जोर कौन है ना मु बापा मु पिताश्री मोर कांदार उद्देश्य होया कि आम शर्मिष्ठा देवजानी मान मुझे जाइलु स्नान करने सी मत कौन कले तुम जाच मु अजाणत वस्त्र पिंधि थे मत कूप भितर ठेलीदे आम घर काले रही आमे तांको घरे रहीचे बोले तांका राजबाटी रहीचे बोले आमुके एभली दंड देले गोटे बोली पुत्री शुक्राचार्यंकर शुक्राचार्य निजर पुत्री को धरिकी बाहर को आज बाहरी पाद तले पड़गले वृषप्रभा ये असुर मानंकर राजा वृषप्रभा दैत्यराज वृषप्रभा पाद तले पड़गले कहले कौन है गुरुदेव कहले या पिताश्री देखु गोटे गुरु शिष्यर संपर्क हूँ पिता पुत्र संपर्क आज पिता भाई पिता हृदय शुक्राचार्य कहते हे पुत्र वृषपर्वा तुम पुत्री मो पुत्री को से कूप भितर ठेली मो पुत्री कांदुची तेणुक ये जगह को ये स्थान को परित्याग कर तार वचन राजा घेनी सम्मत करी होई तुनी सी से जजाति राजा जी थिले तांकर पदे कथा को सुनिकी मो झियो देवजानी सेठु बंचिला एवं सेठु सी मन टिके शांत करी फेरिला तेणुक मुझे एटि वृषपर्वा जाणीपारे ए राक्षसकूल भासीजीव मृत्यु संजीवनी शुक्राचार्य पाखर अच्छी ए राक्षसकूल तलस्तर को पलब कौन कर पाद तले पड़े क्षमा मगुंट जिते पचारे देवजानी को शुक्राचार्य पचार तू माँ कौन चाहु कह ना मुझे मुजाति बह कर कि मो सांगरे मोर दासी है कि जीव किए ना शर्मिष्ठा जड़े राजकन्या दासी हे ताठ बड़ अपमान किसी ना पचारूँ शुक्राचार्य तू झी क्षमा दे दिए क्षमा देले झी क्षमा तो मिल क्षमा दियो माँ क्षमार कथा शुक्राचार्य बहुत बुझी किंतु शुक्राचार्य कथा हो किंबा वृषपर्वांगर कथा कहा कथा को रक्षा करने मन करना शर्मिष्ठा कहते मोर बाल्य चपलतार एक विराट बड़ भूल कर से भूल मत क्षमा कर दिंतु मत क्षमा दिंतु से क्षमा हूँ कौन ना देवजानी दासी है कि जीवापाई पड़ो राजा निरुपाय जिते झी को कौन झी मध्य मना करूना झियो यही मना करूना जानी मुझे कन्या कन्या दुई कूल हिता न दुई कूल पिता जदि मुझे मु दासी भाव न जीवी ताले मो पिता पाखर शुक्राचार्य पलैबे ये जाति ही बुड़ी जीव असुर जाति बुड़ी जीव देख गोटे नारी टीए मान गोटे झियो टीए निजर परिवार आत्मसम्मान परिवार रक्षा पाई देखिए आज समस्ते पुओ पुओ होता बेले ऋणत्वा होता समय रे किंतु पुत्र माने जो माने पुओ अच्छा से माने आज बहुत पितामाता को अवहेला करुवा बेले झियो माने बहुत सेवा करुछंते बहुत भल पु अच्छा बहुत भल झी अच्छा
ଏଠି କ'ଣ କହୁଛନ୍ତି? ଶର୍ମିଷ୍ଠା ଯେତେ କର୍ମ କଲା ଯେ ମନ୍ତେ କୁପେ ପକାଇଲା। ଗୋବିନ୍ଦ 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 ରାଜା ଉଧାରିଲା ଯେ ମନ୍ତେ କୁପୁ ତୋଳିଲା ନିଜ ହସ୍ତେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଏକଥା ଯେ ମନ୍ତ ବିଧାନେ କହିଲା ପିତା ସନ୍ନିଧାନେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଯେ ତାର ବୋଲ ଶୁଣି ଭବିଷ୍ୟ କଥା ମନେ ଗୁଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲଇ ମୁଣ୍ଡେ ଦେଇ ହସ୍ତ ନିକ ମୋହର ପୁରୀତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହେ ମନ୍ତେ ମନେ କୋପ କରି ରୁହିତା କର କରେ ଧରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଆଜି ଯେଉଁ ଅବସ୍ଥାଟି ଘଟିଲା, ଆଜି ଯେଉଁ ପରିସ୍ଥିତି ଘଟିଲା, ସେ ପରିସ୍ଥିତି ପାଇଁ ଦାୟୀ ହେଇଗଲେ କ'ଣ ନା ଏଇ ଯେଉଁ ବାଲ୍ୟ ସଫଳତା ଜୀବନରେ ଗୋଟିଏ ଗୋଟିଏ ଭୁଲ ହିଁ ଜୀବନକୁ ନଷ୍ଟ କରିଦେଇଥାଏ। ଏଠୁ ଆମେ ସମସ୍ତଙ୍କ ପାଇଁ ଗୋଟେ ବିରାଟ ବଡ଼ ଶିକ୍ଷା। ତେଣୁ ପ୍ରିୟ ସଜ୍ଜନ, ଏଇ ପରିପ୍ରେକ୍ଷୀରେ ଯଯାତି ଏବଂ ଦେବଯାନୀଙ୍କର ବିବାହ ଘର ହେଇଛି। ରାଜ ପରିବାର ଭିତରେ ଆଜି ବୃଷପ୍ରଭା ବିବାହ କରୁଛନ୍ତି। ମନ ତାଙ୍କର ଦୁଃଖ, ତାଙ୍କ ଝିଅ ରାଜକନ୍ୟା ଜଣେ ଆଜି ରାଜକନ୍ୟା, ରାଜ ପରିବାରର ସୁରକ୍ଷା ପାଇଁ ଶର୍ମିଷ୍ଠା ଆଜି ଯିବେ ଦେବଯାନୀଙ୍କ ସହିତ, ଦେବଯାନୀଙ୍କ ସହିତ ଯାଇଛନ୍ତି। ଯିବା ପରେ କ'ଣ ହେଇଛି? ଯିବା ପରେ ଦେବଯାନୀଙ୍କର ଦୁଇ ଦୁଇଟି ପୁତ୍ର ହେଇଛି, କିନ୍ତୁ ଯଯାତି ଜାଣିଛନ୍ତି ଯେ ଇଏ ହେଉଛନ୍ତି ଦୈତ୍ୟରାଜ ବୃଷପ୍ରଭାଙ୍କର କନ୍ୟା ଶର୍ମିଷ୍ଠା। ଜଣେ ରାଜକନ୍ୟା ହେଇ ମଧ୍ୟ ତାଙ୍କ ଭିତରେ ଯେଉଁ ନମ୍ରତା, ତାଙ୍କ ଭିତରେ ଶାଳୀନତା, ତାଙ୍କ ଭିତରେ ଉତ୍ତମ ବ୍ୟବହାର, ଏସବୁକୁ ଦେଖିବା ପରେ ତାଙ୍କ ଭିତରେ ପ୍ରେମ ସୃଷ୍ଟି ହେଇଛି। ଏବଂ ସେ ମଧ୍ୟ ଯେତେବେଳେ ଦେବଯାନୀଙ୍କର ଦୁଇ ପୁତ୍ର ହେଇଛି, ସେତେବେଳେ ଶର୍ମିଷ୍ଠାଙ୍କର ତିନି ତିନିଟି ପୁତ୍ର ହେଇଛନ୍ତି। ଏ କଥାକୁ ସହ୍ୟ କରିପାରିନାହାନ୍ତି ଦେବଯାନୀ। ଇଏ ଗୋଟେ ପାରିବାରିକ କଥା, ପରିବାର ଭିତରେ କ'ଣ କ'ଣ ଘଟୁଛି, ମଣିଷ କ୍ରୋଧ ହେଇଗଲେ କ'ଣ କରେ, ମଣିଷ ଅହଙ୍କାରୀ ହେଇଗଲେ କ'ଣ କରେ, ସେଇ କଥା ଏଇ ଏସବୁ କଥା ଭିତରେ କହିଛନ୍ତି। ଆଉ ଦେବଯାନୀ କ୍ରୋଧାନ୍ୱିତ ହେଇଗଲେ, କାହିଁକି ମନ କାହାର ବା ଦୁଃଖ ନ ହବ? ଜଣେ ସ୍ୱାମୀଟିଏ ଅଛି, ସେ ସ୍ୱାମୀ ପୁଣି ଆଉ ଗୋଟେ ଝିଅକୁ ବିବାହଘର କରିବ କିମ୍ବା ଆଉ କାହାକୁ ଭଲ ପାଇବ, କୌଣସି ସ୍ତ୍ରୀ କେବେ ହେଲେ ସହିପାରିବ? ଏଠି ସହିପାରିନାହାନ୍ତି। ଯେତେବେଳେ ସହି ନ ପାରିଛନ୍ତି, ସେ ନିଜ ଦୁଇ ପୁତ୍ର କୁ ଆଧାର କରି ସ୍ୱାମୀଙ୍କ ପାଖରେ କହିଛନ୍ତି ଯେ ତୁମେ ହେଉଛ ଜଣେ ଲମ୍ପଟ, ତୁମେ ମୋତେ ବିବାହଘର କରି ତୁମେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖୁଛ, ତେଣୁ ମୁଁ ତୁମକୁ ପରିତ୍ୟାଗ କରି ମୋ ପିତା ଘରକୁ ଯାଉଛି, ପିତୃଆଳୟକୁ ଚାଲିଗଲେ, ମାନେ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଚାଲିଗଲେ। ଦେବଯାନୀ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଯାଇକି ତାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ବାପା, କହିଲେ କ'ଣ ହେଇଛି ମା, କାନ୍ଦୁଛୁ କାହିଁକି, କ'ଣ ହେଇଛି? ନା, ମୁଁ ଯାହାଙ୍କୁ ବିବାହ ହେଇଛି, ଯେଉଁ ଯଯାତିଙ୍କୁ, ସିଏ ଆଉ ଗୋଟିଏ ମାନେ ଶର୍ମିଷ୍ଠାଙ୍କୁ ମଧ୍ୟ ତାଙ୍କ ସହିତ ତାଙ୍କର ଭାବରେ ତାଙ୍କର ତିନି ତିନିଟି ପୁତ୍ର ହେଇଛନ୍ତି, ତୁମେ କୁହ ମୁଁ ସେ ଜାଗାରେ ମୁଁ କେମିତି ବଞ୍ଚିବି? ଏଠି ମଣିଷର କ୍ରୋଧ, ମଣିଷ ଗୋଟେ ଭୁଲ କଲା, ଗୋଟେରୁ ଦୁଇଟା ଭୁଲ ହେଲା, ଦୁଇଟାରୁ ମଧ୍ୟ ତିନିଟା ଭୁଲ ହେଉଛି। ଦେଖନ୍ତୁ, ଗୋଟେ ପକ୍ଷରେ ସେଇ ଭୁଲ କରିଥିବାରୁ, ଜଣେ ଭୁଲ କରିଥିବାରୁ ସେ ଦାସୀ ହେଲା,
ଦାସୀ କି ତାକୁ ଦାସୀ କରି ଦିଆଗଲା। ଦାସୀ ହେଲା ପରେ ସିଏ ଆଉ ଗୋଟେ ଭୁଲ କରୁଛନ୍ତି, ପିତା ମାନେ ସ୍ୱାମୀଙ୍କୁ ଛାଡ଼ିକି ପଳାଉଛନ୍ତି। ମାନେ କେଉଁଠୁ କେଉଁଠୁ ସବୁ ଭୁଲ ହେଉଛି ଆପଣ ଦେଖନ୍ତୁ। ଜୀବନରେ ଆମ ପ୍ରତିଟି ଜୀବନରେ ଭୁଲ ରହୁଛି, କିନ୍ତୁ ଭୁଲକୁ ନେଇ ଯଦି ଆମେ କ୍ରୋଧରେ ଆମେ କିଛି ଡିସିସନ୍ ନେଇଯିବା, ସେ ଡିସିସନ୍ ଆମ ପରିବାରକୁ ଭାଙ୍ଗିଦେବ। ଆମେ ଉତ୍ତମ ବୁଝାମଣା କରିବା, ନଚେତ୍ ରାଗିକି ଗୋଟିଏ ରାଜକନ୍ୟାକୁ ଦାସୀ କରେଇଦେଲେ, ସେ ଦାସୀ ପୁଣି ତାଙ୍କର ଭାଗିଦାରୀ ହେଲା ତା ସ୍ୱାମୀଙ୍କ ପାଖରେ, ସିଏ ପୁଣି ସେଠୁ ସେ ଜାଗାକୁ ଛାଡ଼ିକି ଆସିକି ମାନେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲା। ଶୁକ୍ରାଚାର୍ଯ୍ୟ ରାଗିଗଲେ, ଆସିକି ଯଯାତିଙ୍କ ପାଖରେ କ'ଣ କହିଲେ, ଯେଉଁଥିପାଇଁ ଯଯାତି ବୃଦ୍ଧ ଅବସ୍ଥାକୁ ପଳେଇ ଆସିଲେ, ଅକାଳ ବୃଦ୍ଧାବସ୍ଥା ହେଇଗଲା। ସେ କଥା ଆମେ ଆସନ୍ତାକାଲି ସକାଳେ ଶ୍ରବଣ କରିବା। ନବମ ସ୍କନ୍ଧ ହେଉଛି ବଂଶାନୁଚରିତ। ଧୀରେ ଧୀରେ ଭାବର ସହିତ କଥାକୁ ଶ୍ରବଣ କରିବା, ଭଲ ଭାବରେ ଆମେ ଜାଣିବା ଏବଂ ଆମେ ଆନନ୍ଦରେ ଗାଇ ଉଠିବା। ସକାଳୁ ଶ୍ରବଣ କରିବା, ଆନନ୍ଦରେ ଗାଇ ଉଠିବା, ଓଂ ନମୋ ଭଗବତେ ବାସୁଦେବାୟ, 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 ଓଂ ନମୋ ଭଗବତେ ବାସୁଦେବାୟ।